ନା କହିଲା ମୁଁ ଆଗ ଖାଇବି, ମୁଁ କହିଲି ମୁଁ ଆଗ ଖାଇବି। ତାପରେ ଆମ ଦି ଜଣଙ୍କର ଚାଲ ଲଢ଼େଇ। ସକାଳେ ମୋ ନାନା ଟ୍ୟୁସନ ବାହାରିକି ଗଲା ପରେ ମୁଁ ସାଇକେଲ ଧରି ବୁଲିବାକୁ ବହୁତ ସାଇକେଲ ଚଲାଇବା ପାଇଁ ଭଲ ଲାଗେ, ହେଲେ ଘରେ ପାଟି କରନ୍ତି। ଏ ନୂଆ ରାସ୍ତାରେ ସାଇକେଲ ଚଲାଇବା ପାଇଁ ଭଲ ଲାଗେ, ଯିଏ ସାଇକେଲ ଚଲେଇଛ ସିଏ କମେଣ୍ଟରେ ଜଣେଇବ। ମୋ ବଡ ବୋଉ ଆମ ଘରକୁ ଆସି ଦିଟା ପଣସ ଦେଇ ଗଲେ, କହିଲେ ଏଇଟା ନିଅ ତରକାରୀ, ଆଜି ଆମର ପଣସ କଟା ତରକାରୀ ହବ। ତାପରେ ମୋ ବାପା ପଣସକୁ ଛୋଟ ଛୋଟ କରି କାଟିଲେ, ତରକାରୀ ବହୁତ ଟେଷ୍ଟି। ତାପରେ ମୁଁ ଆମ ନାନା ସ୍କୁଲକୁ ବାହାରିଲୁ। ସ୍କୁଲ ଡେରି ହେଇଗଲାଣି, ବାପାଙ୍କ ସାଙ୍ଗରେ ମୁଁ ସ୍କୁଲ ଯାଉଛି। ତାପରେ ବାପା ଆମକୁ ନେଇ ସ୍କୁଲରେ ଛାଡ଼ିଦେବେ। ଘରଠାରୁ ସ୍କୁଲ ହଉଛି ହାଫ୍ କିଲୋମିଟର। ଏଇ ମେଡିକାଲ ବାଟ ଦେଇ ଆମ ସ୍କୁଲକୁ ଯାଉ। ଡେରି ହେଇଗଲାଣି, ବାପାଙ୍କୁ କହୁଛି ଜଲ୍ଦି ଜଲ୍ଦି ଚଲା। ସାଙ୍ଗମାନେ ଏଟା କୋଉ ମେଡିକାଲ ରୋଡ କମିଟି ଜଣେଇବ, କେଉଁ ଜିଲ୍ଲାରେ ମେଡିକାଲଟା ଅଛି ଜଣେଇବେ। ମୁଁ ଆଉ ମୋ ନାନା ସ୍କୁଲରେ ପହଞ୍ଚିଗଲୁ, ସ୍କୁଲ ଯାଉଛୁ। 4ଟା ବେଳେ ଆମେ ଘରକୁ ଆସି ଖାଇବାରେ ବସି ପଡ଼ିଲୁ। ନାନା କହିଲା ମୁଁ ଆଗ ଖାଇବି, ମୁଁ କହିଲି ମୁଁ ଆଗ ଖାଇବି। ତାପରେ ଆମ ଦି ଜଣଙ୍କର ଚାଲ ଲଢ଼େଇ, ମାଡ଼ଗୁଡ଼ି ଲାଗି ଆମେ ପଣସ ତରକାରୀ ଖାଇଲୁ। ପଣସ ତରକାରୀ ବହୁତ ବଢ଼ିଆ ହେଇଥିଲା। ତାପରେ ଆମେ ଭାଗ ବାଣ୍ଟିକି ଖାଇଲୁ। ପଣସ ତରକାରୀ କେମିତି ହେଇଛି କହିବେ। ସାଙ୍ଗମାନେ ଆମ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।